ଏଇଟାରେ ଏକମତ ହେଇପାରୁନି ଯେ ଛତୁଆକୁ ବନ୍ଦ କରିଦିଆ ଯାଉ କହିକି, ଏବଂ ବହୁତ ଲୋକ ପ୍ରଶ୍ନ କରନ୍ତି ଯେ ଆପଣଙ୍କର ସ୍ୱାସ୍ଥ୍ୟ କେମିତି, ତାର ଗୋଟେ ମୂଳ ଖାଇବା ହେଉଛି ଯେ ମୋର ଘରେ ତିଆରି ହୁଏ ଛତୁଆ ଏବଂ ମୋ ଧର୍ମପତ୍ନୀ ତିଆରି କରନ୍ତି ସେ ଛତୁଆକୁ, ତାକୁ ପ୍ରାୟ ପ୍ରତ୍ୟେକ ଦିନ ମୁଁ ଖାଏ। ମୁଁ କହିଲି ଏଇଟା ପରିବାରର କଥା ଆଜ୍ଞା, ଯେତେବେଳେ ଆପଣ ସମାଜକୁ ରେସିପି ସମସ୍ତେ ଜାଣିବା ଦରକାର। ଯଦି ମୋ ପରିବାର ଭିତରେ ଗୋଟିଏ ରେସିପି ହେଇପାରୁଛି, ଯଦି ଏ ସମାଜକୁ ଆମେ ଗୋଟେ ପରିବାର ବୋଲି ଭାବୁଛେ, ଯଦି ସମସ୍ତେ ଯଦି ସ୍ୱଚ୍ଛ ନୀତି ନେଇକି ଆସିବେ, ସ୍ୱଚ୍ଛ ମାନସିକତା ନେଇକି ଆସିବେ, ଛତୁଆ ତ କେବେ ଖରାପ ନୁହେଁ। ତେଣୁକରି ତାର ମାନ ନିର୍ଦ୍ଧାରଣ ପାଇଁ ଆମକୁ କେଉଁଠି ନା କେଉଁଠି ତାର ମାନକୁ ଦେଖିବା ପାଇଁ ଆମକୁ ଅତର୍କିତ ସେ ଜାଗାରେ ଆମକୁ ଭିଜିଲାଣ୍ଟ ହେବାକୁ ପଡ଼ିବ, ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ ଭାବରେ ଆମର ଯେଉଁ ଦାୟିତ୍ୱ ଅଛି, କେମିତି ସେ ଛତୁଆର ଭଲ ମାନ ନିର୍ଦ୍ଧାରଣ ହେଇପାରିବ ସେ ଦିଗରେ ବି ଆମକୁ ପଦକ୍ଷେପ ନେବାର ଦରକାର ଅଛି। ଆମେ ତ ଦୋଷ ଅନ୍ୟ ଉପରେ ଦେଉଛେ, ସରକାରୀ ସ୍ତରରେ ବି ହଉ, ଆମମାନଙ୍କ ସ୍ତରରେ ବା ଲୋକ ପ୍ରତିନିଧିଙ୍କ ସ୍ତରରେ ଏ କଥାକୁ ବି ଦେଖିବା ଦରକାର ଅଛି। ତେଣୁକରି ଏହି ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀଙ୍କୁ ମୋର ପ୍ରଶ୍ନ ରହିବ ଯେ କେତେ ଜଣ ଛତୁଆ ଯେଉଁମାନେ ତିଆରି କରୁଛନ୍ତି ସେଭଳି ଭାବରେ ଚେକ୍ କରାଯାଇଛି, ବା ମାନ ନିର୍ଦ୍ଧାରଣ କରିବା ପାଇଁ, ବା ମାନ ଯେଉଁଠି ମାନେ ଇନଫିରିୟର କ୍ୱାଲିଟିର ଯେଉଁ ଜାଗାରେ ଅଛି, ସେମିତି କେତେ ଜଣଙ୍କୁ ଆମେ ବାହାର କରିଦେଇଛେ ସେ ଜାଗାରୁ, ନୂଆ ଆମେ କାହାକୁ ଏଜେନ୍ସିକୁ ଆମେ ଦେଇଛେ, ବା ଏଇ ଯେଉଁ ସିଷ୍ଟମକୁ ଆମକୁ ଡେଭଲପ୍ କରିବା ଅଛି, ସେ ସିଷ୍ଟମକୁ ଡେଭଲପ୍ କରିବା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି।